ଆଜି ଆସନ୍ତୁ ଆମେ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ନେବା, ଯେଉଁଟାକି ଯଦି ଆପଣମାନଙ୍କର କେବେ ତରକାରୀ ହେଉ ବା ଡାଲମାରେ ଅଧିକ ହଳଦୀ ପଡ଼ିଯାଏ ଭୁଲରେ, ତ ଆପଣମାନେ କେମିତି ତାକୁ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଆରମ୍ଭ କରିବା। ରୋଷେଇ ଘରେ ଖାଦ୍ୟ ରାନ୍ଧିଲା ବେଳେ ଛୋଟ ମୋଟ ଭୁଲ ହେଇଯାଇଥାଏ। କିନ୍ତୁ ବେଳେବେଳେ ଏହି ଭୁଲ ଯୋଗୁଁ ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଏ। ଯେମିତିକି ଯଦି ଆପଣମାନେ ଅଧିକା ଲୁଣ ପକାଇ ଦିଅନ୍ତି ବା ଚିନି କିମ୍ବା ଲଙ୍କା, ଏହିସବୁ କାରଣରୁ ଆମର ଖାଦ୍ୟଟି ନଷ୍ଟ ହୋଇଯାଇଥାଏ। ଏମିତିକି ଖାଦ୍ୟର ସ୍ୱାଦକୁ କିପରି ଆପଣମାନେ ଭଲ କରିପାରିବେ, ସେ ବିଷୟରେ ଆପଣମାନେ ବହୁତ ଚିନ୍ତା କରିଥାନ୍ତି। ଏହା ପୂର୍ବରୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଏହାର ସମାଧାନ ମୁଁ ଜଣାଇଥିଲି, ଯେଉଁଟାକି ଅଧିକା ଲୁଣ ପଡ଼ିଗଲେ ବା ଅଧିକା ରାଗ ହେଇଗଲେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଆପଣମାନଙ୍କର ଯଦି ହଳଦୀର ପରିମାଣଟି ଅଧିକା ହେଇଯାଏ, ତ ଆପଣମାନେ କେମିତି ତାକୁ ଠିକ୍ କରିପାରିବେ। ବାସ୍ତବରେ ହଳଦୀ ହେଉଛି ଏକ ମସଲା, ଯାହା ଭାରତୀୟ ରୋଷେଇ ଘରେ ବହୁତ ବ୍ୟବହୃତ ହୁଏ। କେବଳ ଏତିକି ନୁହେଁ, ସବୁ ପନିପରିବାରେ ହଳଦୀ ସାଧାରଣତଃ ଉପସ୍ଥିତ ଥାଏ। ହଳଦୀ ବିନା ପନିପରିବାରେ ସ୍ୱାଦ କିମ୍ବା ରଙ୍ଗ ହୋଇନଥାଏ। ହଳଦୀ ସ୍ୱାସ୍ଥ୍ୟ ସହିତ ସ୍ୱାଦ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ହଳଦୀକୁ କେବଳ ସଠିକ୍ ପରିମାଣରେ ପକାଇବା ଉଚିତ। ଯଦି ଆପଣ ହଳଦୀକୁ ସଠିକ୍ ପରିମାଣରେ ଖାଆନ୍ତି ନାହିଁ ବା ଭୁଲରେ ଅଧିକ ପଡ଼ିଯାଏ, ତ ଇଏ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତା ସହିତ ଆମର ତରକାରୀର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଇଥାଏ। ହଳଦୀ ଯଦି ଆପଣମାନଙ୍କର ଅଧିକ ପଡ଼ିଯାଏ, ତ ଏ ସ୍ୱାଦ ଆପଣଙ୍କର ତିକ୍ତ ହୋଇଯାଏ। ତା ସହିତ କୌଣସି ରଙ୍ଗ ଆସେନି, ଯେଉଁଟାକି ଆମେ ରଙ୍ଗ ପାଇଁ କେବଳ ତରକାରୀ ବା ଡାଲମାରେ ଆମେ ହଳଦୀ ଦେଇଥାଉ। ଯଦି ଆପଣଙ୍କର ଇଏ ଅଧିକ ପଡ଼ିଯାଏ, ତ ଆପଣଙ୍କର କଲର୍ ବି ପୁରା କଳା ହୋଇଯାଏ। ତାହେଲେ ଚାଲନ୍ତୁ, ଏବେ ଆମେ ଉପାୟଟି ଜାଣିବା, କ'ଣ କରିବା ଯଦି ଅଧିକା ପଡ଼ିଯାଏ। ପ୍ରଥମରେ ଆପଣମାନେ କିଛି ଦହି ସେଥିରେ ମିଶାଇ ପାରିବେ। ତା ଦ୍ୱାରା ଆପଣଙ୍କର ତରକାରୀର କଲର୍ ଆଉ ସ୍ୱାଦ ଠିକ୍ ହେଇଯିବ। ସେକେଣ୍ଡରେ ନହେଲେ ଆପଣମାନେ ତାଜା କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। କ୍ରିମ୍ ମିଶାଇବା ଦ୍ୱାରା ଆପଣଙ୍କର ପନିପରିବାର ରଙ୍ଗ ଭଲ ଦେଖାଯାଏ, ତା ସହିତ ଏଇ ଯେଉଁ ତିକ୍ତତାକୁ ମଧ୍ୟ ଦୂରେଇ ଦେଇଥାଏ। ଥାର୍ଡ଼ରେ ନହେଲେ ଆପଣମାନେ କ୍ଷୀରରେ ଅଳ୍ପ ଚିନି ମିଶାଇ ତାକୁ ମଧ୍ୟ ମିଶାଇ ପାରିବେ। ମିଶାଇଲେ କ'ଣ ହେବ ନା, କ୍ଷୀର ଆପଣଙ୍କ ପନିପରିବାରେ ଗ୍ରେଭିକୁ ମୋଟା କରିବ, ତା ସହିତ ପନିପରିବାର ଯେଉଁ କଲର୍କୁ ଭଲ ଆଣିବ ଏବଂ ଯଦି ହଳଦୀ ଯଦି ପଡ଼ିକି ସ୍ୱାଦ ନଷ୍ଟ ହୋଇଥାଏ ବା ତିକ୍ତ ହୋଇଥାଏ, ତ ତାକୁ ବି ମଧ୍ୟ ଦୂର କରିବ। ଇଏ ତ ଗଲା ଆପଣମାନଙ୍କର ଗ୍ରେଭି ଆଇଟମ୍ରେ ଯଦି ହଳଦୀ ଅଧିକା ପଡ଼ିଯାଏ। ଯଦି ଆପଣମାନଙ୍କର ଶୁଖିଲା ଆଇଟମ୍ରେ ହଳଦୀ ଅଧିକା ପଡ଼ିଯାଏ, ଯେମିତିକି ଭଜା ହେଉ, ତ ଆପଣମାନେ ସେଥିରେ କ'ଣ କରିବେ ନା, ଲେମ୍ବୁ ରସ ସେଥିରେ ଆପଣମାନେ ୟୁଜ୍ କରିପାରିବେ। ଲେମ୍ବୁ ରସକୁ ୟୁଜ୍ କଲେ ଆପଣଙ୍କର ଏ ତିକ୍ତତାକୁ ହ୍ରାସ କରିବ, ତା ସହିତ କଲର୍ ମଧ୍ୟ ସୁନ୍ଦର ଆସିବ। ନେକ୍ସଟ ଉପାୟରେ ନହେଲେ ଆପଣମାନେ କାଜୁ ବାଦାମକୁ ପେଷ୍ଟ କରି ତରକାରୀରେ ଦେଇପାରିବେ। ତା ଦ୍ୱାରା ଆପଣଙ୍କର ସ୍ୱାଦ ଆଉ ରଙ୍ଗରେ ଉନ୍ନତି ଆସିବ। ଇଏ ଆପଣମାନେ ଗ୍ରେଭି ତରକାରୀରେ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ସହଜରେ ଜାଣିପାରିଥିବେ। ମୁଁ ତାହେଲେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।